Welcome to ମାମୁଁ ଘର। ଇଏ ଆମ ପଛରେ ମାମୁଁ ପୁଅ। ଏଠି ମାମୁଁ ଘର ବିଲ ଦେଖିବାକୁ ଆସିଛୁ। ନମସ୍କାର ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀ ଏବଂ ମଉସା, ମାଉସୀ, ଅଜା ଏମାନଙ୍କୁ। ଏବେ ବିଲ ଦେଖିବା ଲାଗି ଚାଲିଲୁ। ମାମୁଁ ଘରର ଯାଉଥିଲୁ, ରାସ୍ତା ପାଖରେ ବିଲ ତ ବିଲ ଟିକେ ଦେଖିଦେଇ ଯିବା ନା, କେମିତି କ'ଣ ଚାଷ ହେଇଛି। ରାସ୍ତା ତ ବହୁତ ଖତରନାକ ରାସ୍ତା। ହଁ, ଏଥିରେ ଗାଈ ଗୋରୁ, ମଣିଷ, ଛେଳି, ମେଣ୍ଢା, ଏ ଟ୍ରାକ୍ଟର ଯାଇକି ଏସବୁ ରାସ୍ତାର ଏମିତି ଅବସ୍ଥା ବୁଝିଛି। ପ୍ରବଳ ଡେଞ୍ଜର ରାସ୍ତା। ରାସ୍ତାର କଣ୍ଡିସନ୍ ଦେଖିପାରୁଥିବେ କେଉଁ ଭଳି ପ୍ରକାରର ରାସ୍ତାର କଣ୍ଡିସନ୍ ବୁଝିଛି। ଏଭଳିଆ ଯିବାକୁ ପଡ଼ିବ ନା। ରାସ୍ତାର ତ ଅବସ୍ଥା ଯେମିତି, ମଣିଷର ଅବସ୍ଥା ସେମିତି। ଚାଷବାସ ସାରିଲା ପରେ ମଣିଷର ଯେଉଁ କଣ୍ଡିସନ୍, ରାସ୍ତାର ସେଇ କଣ୍ଡିସନ୍। ମଣିଷ ବି ଦୁର୍ବଳ, ରାସ୍ତା ବି ଦୁର୍ବଳ। ଯିଏ ଚାଷ କରିବା ଲୋକ ଚାଲିବାକୁ ବଳ ପାଉନି ନା ରାସ୍ତାରେ ଗାଡ଼ି ଫାଡ଼ି ଚାଲି, ଗୋରୁ ଗାଈ ଏସବୁ ଚାଲିକିରି ରାସ୍ତାର କଣ୍ଡିସନ୍ ବି ସେଇଭଳିଆ ଦୁର୍ବଳ ବୁଝୁଛି। ଧାନରେ ପୋକ ଲାଗି ସାରିଲାଣି। ଆମ ଭାଇ କହୁଛି ଧାନ ନା ନା ଥୋର ବାହାରି ପଡ଼ିଲାଣି। ଦେଖିପାରୁଥିବେ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ଅଗ ତ ଅଗ ହଳଦିଆ ଦେଖାଯାଉଛି, ଥୋର ନାହିଁ। ନା ନା, ସେ ଆରେ ପୋକ ଲାଗିଛି ସେ ସବୁ। ଏଇବା ଧାନ ବାହାରି। ଏବେ ବେଶୀ ନାହିଁ। ଆକୁ ଆମେ ରୋଇଥିଲୁ 15 ଦିନ, 15ରୁ 18 ଦିନ ହେବ। ହେଲେ 18 ଦିନ ଭିତରେ ଧାନ ଥୋର ବାହାରି ପଡ଼ୁଛି। ମାନେ ଏଭଳି ଆଶ୍ଚର୍ଯ୍ୟ, ଆମର ବି କୌଣସି ବିଲରେ ଏମିତି ଥୋର ବାହାରିନି। ଧାନ ବୁଦା ଖେଳିନି, କିଛି ନାହିଁ, ଡାଇରେକ୍ଟ ଥୋର। ହେଲା କି? ଗୋଟେ ମିନିଟ୍ ଦେଖାଉଛି, ଯଦି ବିଶ୍ୱାସ ନ ହେଉଛି ପାରିବ। ଧାନ ଏଇଠି ଦେଖ, ଥୋର ହେଇଯାଇଛି ଏଭଳିଆ ମଝିରେ ମଝିରେ ଗୋଟା ଧାନ ଥୋର ହେଇଗଲାଣି। ହେଲେ ପୋକ ଲାଗିଯାଇଛି ଧାନରେ। ଯେଉଁ ପତ୍ର ପୋଡ଼ିଗଲା ଭଳିଆ ଦେଖାହେଉଛି ନାଲି ନାଲି, ପୋକ ଲାଗିଯାଇଛି ବିଲରେ। ପଛରେ ବିଲ ରୁଆ ହେଇଥିଲା, ହେଲେ ସବୁଠୁ ଆଗରେ ଧାନ ଥୋର ବାହାରି ପଡ଼ିଲା। ଏ ଆଖପାଖରେ କାହାରି ବି ଧାନ ଥୋର ହେଇନି ନା କାହାର ବି ଧାନ ବାହାରିନି। ସବା ପଛରେ ବିଲ ରୁଆ ହେଇଛି। ତା ପାଖ ବିଲ ସବୁ ବି ଚାରିଆଡ଼େ ଯେଉଁ ବିଲ ଦେଖିପାରିବ, ଏ ପୁରା ହିଁ ଏରିଆ ଏ କମ୍ ସେ କମ୍ 8-10 କିଲୋମିଟର ଆରାଉଣ୍ଡ ଏ ଏରିଆରେ ଏ ଗୋଟିଏ ହିଁ ବିଲ ପ୍ରଥମ ଧାନ ଥୋର ବାହାରିଛି। ଏବେ ବିଲ ଦେଖା ସରିଲା। ବିଲ ଦେଖା ସରିଲା, ଏବେ ମାମୁଁ ଘର ଆଡ଼କୁ ଯିବା। ମାମୁଁ ଘର ତ ନା, ହେଲେ ମାମୁଁ ଘର ଅଛି, ମାମୁଁ ନାହିଁ। ଆଚ୍ଛା, ଇଏ ହେଉଛି ଇଏ ମାମୁଁ ଘର, ଠିକ୍। ତୋ ଖବର କ'ଣ? ମୋର କ'ଣ ହେଲା? ତୋର ଖବର କ'ଣ? ଖଣତି କୋଉଠି? ଖଣତି। ଇଏ ହେଉଛି ମୋ ବୁଢ଼ୀ ଆଈ। ବୟସ କମ କମ୍ ସେ କମ୍ 98 ବର୍ଷ, 98 ବର୍ଷ ହେବ। ତ ଆଈଙ୍କୁ ଦେଖା କରିଦେଇ ପଳେଇ ଆସିଲି। ଅନ୍ଧାର ହେଉଥିଲା, ଅଳ୍ପ ବହୁତ କାମ ବି ଥିଲା, କାମ କରିଦେଇ ଆସିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।